ବନ୍ଧୁ, ଆଜି ଆମ ଗହଣରେ ଜଣେ ବିଶେଷ ଅତିଥି ଅଛନ୍ତି, ଯାହାଙ୍କୁ ଆମେ ଦିହକୁ ନେବେନିର ଶ୍ରେଷ୍ଠ ସହଯୋଗୀ ଭାବେ ବାଛିଥିଲୁ। ଇଏ ହେଉଛନ୍ତି ଦିଲ୍ଲୀର ପ୍ରଦୀପ ପଣ୍ଡା, ମାନେ ଆମ ଓଡ଼ିଆ ପୁଅ, କିନ୍ତୁ ଦିଲ୍ଲୀରେ ରହୁଛନ୍ତି। ଦିହକୁ ନେବେନି କାର୍ଯ୍ୟକ୍ରମକୁ ଆଗକୁ ନେବାରେ ତାଙ୍କର ଉଦ୍ୟମ ବହୁତ ବହୁତ ପ୍ରଶଂସନୀୟ। ଆମେ ତାଙ୍କୁ ସମ୍ମାନିତ କରିବାର ଆଜି ସୁଯୋଗ ଗୋଟେ ପାଇଛୁ। ସେ ମୋ ସାଙ୍ଗେ ସେଲ୍ଫି ବି ନେଇଥିଲେ। ପ୍ରୋଗ୍ରାମ ବିଷୟରେ କ'ଣ କରିହେବ, ସେ କ'ଣ କହିଛନ୍ତି, ଶୁଣିଦେବା। ଏ ଦିହକୁ ନେବନି କାର୍ଯ୍ୟକ୍ରମ ଏକ ଅତ୍ୟନ୍ତ ହୃଦୟସ୍ପର୍ଶୀ ଓ ସଚେତନତା ଧର୍ମୀ କାର୍ଯ୍ୟକ୍ରମ। ଆପଣ ଜାଣିଛନ୍ତି, ଆମର ଚତୁର୍ଥ ପ୍ରହରୀ କହନ୍ତି ଗଣମାଧ୍ୟମ ଗଣତନ୍ତ୍ରର। ସେହି ହିସାବରେ ନ୍ୟୁଜ୍ ଓଡ଼ିଶାର ଏଇ ପ୍ରୋଗ୍ରାମ ସମସ୍ତଙ୍କ ମନରେ ଛୁଇଁ ପାରୁଛି। ବର୍ତ୍ତମାନ ଯେଉଁଠି ଆମର ସଂସ୍କୃତିରୁ ଆମେ ଦୂରେଇ ଦୂରେଇ ଯାଉଛେ, ଆମର ବୃଦ୍ଧାମାନଙ୍କୁ ଆମେ ସମ୍ମାନ ଦେଉନେ, ଆମର ଦେହ ମନରେ ଆପଣ ଦେଖିଥିବେ ବହୁତ ଭିଜୁଆଲ୍ସ ଗୁଡ଼ାରେ ଲୋଭ, ମୋହ, ମାୟା, ପରଧନରେ ଆମେ ଅଧିକ ଲୋଭ କରୁଛେ। ସେଇଥିରୁ ନିବୃତ୍ତ ରହିବା ପାଇଁ ନ୍ୟୁଜ୍ ଓଡ଼ିଶାର ଏହା ବଳିଷ୍ଠ ଉଦ୍ୟମ। ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି। ଭାରତରେ ନାହିଁ, ବିଶ୍ୱର ଦରବାରରେ ମଧ୍ୟ ଏହାର ଜନ ଆଦୃତ। ଦିଲ୍ଲୀରେ ବହୁତ ଲୋକ ଏହାକୁ ଦେଖୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ଆମେ ଚାହୁଁଛୁ ଏଇ ପ୍ରୋଗ୍ରାମ ଆହୁରି ଅଧିକ ଚାଲୁ, ଲୋକମାନଙ୍କ ମଧ୍ୟରେ ସଂସ୍କାର ଆଣୁ। ନିଜ ବୃଦ୍ଧମାନଙ୍କ ପାଇଁ ଆପଣ ସମ୍ମାନ ଦିଅନ୍ତୁ, ମାତାକୁ ସମ୍ମାନ ଦିଅନ୍ତୁ, ଗୋମାତା ଯେଉଁମାନେ ଆମ ମାତା, ତାକୁ ସମ୍ମାନ ଦିଅନ୍ତୁ। ଆପଣ ନିଜର ସଂସ୍କାର, ଜଗନ୍ନାଥ ସଂସ୍କୃତି, ସଂସ୍କୃତିରୁ ଦୂରେଇ ଦିଅନ୍ତୁ ନାହିଁ, କାରଣ ସଂସ୍କୃତିରୁ ଆପଣ ଦୂରେଇ ଗଲେ ନିଜଠୁ ଦୂରେଇ ଯିବେ। ନିଜ ମା ମାଟିର ପରିଚୟ ଆପଣ ବଜାୟ ରଖନ୍ତୁ। ଆଉ କୁନା ଭାଇଙ୍କର ନିଶ୍ଚିତ ଭାବରେ ଉପସ୍ଥାପନା ଶୈଳୀ ବହୁତ ଭଲ, ମାଷ୍ଟର ଷ୍ଟୋରି ଟେଲର। ତାଙ୍କର ନିଖୁଣ ଶବ୍ଦ ସଂଯୋଜନା, ଏ ଉପସ୍ଥାପନା ଶୈଳୀ ସମସ୍ତଙ୍କୁ ଭଲ ଲାଗୁଛି। ଆମେ ଚାହୁଁଛୁ ଏହା ଗଣମାଧ୍ୟମରେ ଅଧିକ ପ୍ରସାରିତ ହେଉ, ଯେପରିକି ଇନଷ୍ଟାଗ୍ରାମ ଗୋଟେ ମିଡ଼ିଆ। ଇନଷ୍ଟାଗ୍ରାମରେ ଯଦି ପ୍ରୋଗ୍ରାମ ଆସିଯିବ, ଆମେ ଆହୁରି ଅଧିକ ଲୋକଙ୍କ ପାଖରେ ଏହାକୁ ପହଞ୍ଚାଇ ପାରିବା ଓ ଭଲ ଭଲ କଥା ସମସ୍ତଙ୍କ ମାନଙ୍କରେ ପହଞ୍ଚାଇ ପାରିବା। ଆଜ୍ଞା, ଦେହକୁ ନେବେନି।